ବୀରମିତ୍ର ଅଞ୍ଚଳରେ ଟିକାକରଣ ଅଭିଯାନରେ ଯୋଗଦେଲେ ବିଭିନ୍ନ ବର୍ଗ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳରେ ଟିକାକରଣ ଅଭିଯାନରେ ଯୋଗ ଦେଇଛନ୍ତି ବିଭିନ୍ନ ବର୍ଗର ଲୋକେ। ଗତ କିଛି ଦିନର ବ୍ୟବଧାନ ପରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 2ରେ ଶତାଧିକ ହିତାଧିକାରୀ ଉତ୍ସାହର ସହିତ କରୋନା ଟିକା ନେଇଥିଲେ। ଏଥିପାଇଁ ହିତାଧିକାରୀମାନେ ଅନ୍ଲାଇନ୍ରେ ପଞ୍ଜୀକରଣ କରିବା ସହିତ ଟିକାକରଣ କେନ୍ଦ୍ରରେ ଅନ୍ସ୍ପଟ୍ ପଞ୍ଜୀକରଣ କରି ଟିକା ନେଇଥିଲେ। ଏହି ଟିକା କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ବର୍ଗର ବ୍ୟକ୍ତି ଟିକା ନେଇଥିଲେ। ବିଶେଷ କରି ଯୁବବର୍ଗର ହିତାଧିକାରୀମାନେ ଏହି ଟିକା ନେବା ପାଇଁ ବେଶୀ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତା ଦିନରେ ମଧ୍ୟ ଏହିଭଳି ଟିକାକରଣ ଜାରି ରହିବ ବୋଲି ସୂଚନା ମିଳିଛି। ସାର୍, ଯେ ଆପଣ ଆଜି କାହିଁକି ଆସିଥିଲେ ହସ୍ପିଟାଲକୁ? ଆଜି ମୁଁ ପ୍ରଥମ ଥର କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ଆସିଥିଲି। ଭ୍ୟାକ୍ସିନ୍ ହେଲେ ଆମେ ନିଜକୁ ସୁରକ୍ଷିତ ରଖିବା, ଆମେ ନିଜକୁ ବଞ୍ଚିବା। ସେ ଯେଉଁ ରୁମର୍ ଚାଲିଛି ଭ୍ୟାକ୍ସିନ୍ ନେଲା ପରେ ଲୋକ ମରିଯାଉଛନ୍ତି, ସେଟା ସବୁ ମିଶିବା କଥା। ଆଉ ଭ୍ୟାକ୍ସିନ୍ ନେଲେ ଲୋକମାନେ ଟିକେ ସୁରକ୍ଷିତ ମାନେ ରହିବେ। ଲୋକମାନେ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ଆଉ ସେ ମିଶିବା ଯେଉଁ କଥା ଅଛି ସେଟାକୁ ଆପଣ ଭୁଲି ଯାଆନ୍ତୁ। ଭ୍ୟାକ୍ସିନ୍ ନିଅନ୍ତୁ, ନିଅକରି ସେମାନେ ଆପଣ ସୁରକ୍ଷିତ ରଖିବେ। ଆର୍ ମୁଁ ରାଜ୍ୟ ସରକାର ଧନ୍ୟବାଦ ଦେବି, ସେମାନେ ସେ ଯେଉଁ ମୋର ଭ୍ୟାକ୍ସିନ୍ ଡ୍ରାଇଭ୍ ଯେଉଁ ସେମାନେ ଯେଉଁ ଷ୍ଟାର୍ଟ କଲେ ଆଜି ବୀରମିତ୍ରପୁର ଫାର୍ଷ୍ଟ ଟାଇମ୍, ଆଜି ଆମର 18 ବର୍ଷ ଲୋକମାନେ ଆଜି ଭ୍ୟାକ୍ସିନ୍। ରାଜେଶ ଅଗ୍ରୱାଲ, MLA ଡିପେଣ୍ଡେଟିଭ ବୀରମିତ୍ରପୁର। ସାର୍, କି କୋଇ ବାତ ନାହିଁ ହେ, କେବଳ ଇଏ ବିପକ୍ଷୀ ରାଜନୀତିକ ଦଳ ଯେଉଁ ହେ ବିନା ମତଲବ କା ଦୁଷ୍ପ୍ରଚାର ଚଲାଏ ହୁଏ ହେ। କେନ୍ଦ୍ର କି ନରେନ୍ଦ୍ର ମୋଦି ସରକାର ନେ ଯେଉଁ ନିର୍ଣ୍ଣୟ ଲିଆ ଥା କି 21 ତାରିଖ ଯୋଗ ଦିବସ କେ ଦିନ ସେ ସାରେ ଭାରତ ବର୍ଷ ମେ ଫ୍ରି ଭ୍ୟାକ୍ସିନେସନ୍ ଦିଆ ଯାଏଗା 18+ ସେ ଜିତନେ ବି ୟୁବା ବର୍ଗ କେ ଲୋକ ହେ। ଓହି ଆଜ ମୋଦିଜୀ ନେ ଆପଣେ ୱାଦେ ଅନୁସାର ଆ ସାରେ ଭାରତ ବର୍ଷ ମେ ଏକ ସାଥ 18+ କେ ଉମ୍ର କେ ଜିତନେ ବି ନୌଜବାନ ହେ ସବକୋ ଭ୍ୟାକ୍ସିନେସନ୍ କିଆ ଯା ରହା ହେ। ଦୁଷ୍ପ୍ରଚାର କି ବାତ ରହି ଉସମେ ନହିଁ ପଡ଼କର ସଭି ଲୋକୋ ସେ ମେ ବିନର୍ ନିବେଦନ କରତା ହୁଁ, ସଭି ଭ୍ୟାକ୍ସିନ୍ ଲେ ଓ ଦେଶ କେ ସାଥ ସାଥ ଆପଣେ କୋ ବି ସୁରକ୍ଷିତ ରଖେ। मेरा नाम महावीर कैथा, 9 नंबर वार्ड 52 मरा का बसिंदा हूँ मैं। मैं वैक्सीन लेने आया था आज हम लोग का बीरमित्रपुर गवर्नमेंट हॉस्पिटल में 18+ वैक्सीन चालू हुआ, तो हमारा जितना लड़का लड़की है 18+ का सबको मैसेज दे के आज बीरमित्रपुर गवर्नमेंट हॉस्पिटल में मैं लेकर आया। खुद ही मैं भी लिया, अभी ले चुका हूँ। नहीं नहीं, इसमें कुछ नहीं है, हम अपने से लिया हूँ और लड़का लड़की को ले आ रहा हूँ। भाई बहन सब आए हैं गांव का, वो भी ले रहे हैं। किसी को अभी तक कुछ ऐसे नहीं है। मैं अभी ले के 25-30 मिनट हो चुका हॉस्पिटल में बैठा हूँ, मेरे को कुछ भी ऐसे। सर, साधारण आदमी को मैं बोलता हूँ कहा कि वैक्सीन को अपने दिल से आके अपने तरफ से आके खुशी से ये सब वैक्सीन लेना चाहिए, क्योंकि नहीं लेने से बाद में इनको बहुत परेशान होगा। वैक्सीन के लिए कुछ साइड इफेक्ट नहीं है, अच्छा चीज़ है। हर इंसान, हर आदमी आके वैक्सीन लेके जाए।